ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବଳରାମ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଜାଣିବା ଜ୍ୟୋତିଷଶାସ୍ତ୍ର ବିଷୟରେ। ପ୍ରଥମେ ଜାଣିବା ରାଶି। ଏହି ରାଶି ଚକ୍ରରେ ରାଶି ହେଲେ 12ଟି। ପ୍ରଥମେ ମେଷ, 2ରେ ବୃଷ, 3ରେ ମିଥୁନ, 4ରେ କର୍କଟ, 5ରେ ସିଂହ, 6ରେ କନ୍ୟା, 7ରେ ତୁଳା, 8ରେ ବିଛା, 9ରେ ଧନୁ, 10ରେ ମକର, 11ରେ କୁମ୍ଭ, 12ରେ ମୀନ। ଏହିପରି 12ଟି ରାଶି ଜନ୍ମକୁଣ୍ଡଳୀରେ ଅଛି। ଏବଂ ଏହି 12ଟି ରାଶିର ଅଧିପତି ଗ୍ରହମାନେ ହେଲେ, ମେଷର ଅଧିପତି ଗ୍ରହ ହେଲେ ମଙ୍ଗଳ, ବୃଷର ଅଧିପତି ଗ୍ରହ ହେଲେ ଶୁକ୍ର, ମିଥୁନର ଅଧିପତି ଗ୍ରହ ହେଲେ ବୁଧ, କର୍କଟର ଅଧିପତି ଗ୍ରହ ହେଲେ ଚନ୍ଦ୍ର, ସିଂହର ଅଧିପତି ଗ୍ରହ ହେଲେ ରବି, କନ୍ୟାର ଅଧିପତି ଗ୍ରହ ହେଲେ ବୁଧ, ତୁଳାର ଅଧିପତି ଗ୍ରହ ହେଲେ ଶୁକ୍ର, ବିଛାର ଅଧିପତି ଗ୍ରହ ହେଲେ ମଙ୍ଗଳ, ଧନୁର ଅଧିପତି ଗ୍ରହ ହେଲେ ବୃହସ୍ପତି, ମକରର ଅଧିପତି ଗ୍ରହ ହେଲେ ଶନି, କୁମ୍ଭର ଅଧିପତି ଗ୍ରହ ହେଲେ ଶନି ଏବଂ ମୀନର ଅଧିପତି ଗ୍ରହ ହେଲେ ବୃହସ୍ପତି। ଏହିପରି 12ଟି ରାଶିର ଗ୍ରହ ଅଧିପତି ହେଲେ ଏଇମାନେ। ଏହି ଏହି 5ଟି ଗ୍ରହଙ୍କର 2ଟି ଗ୍ରହ ଅଛି। ସେମାନେ ହେଲେ ମଙ୍ଗଳ। ମଙ୍ଗଳ 2ଟି ରାଶିର ଅଧିପତି। କେଉଁ ରାଶି? ନା ମେଷ ଏବଂ ବିଛା ଅଧିପତି ହେଲେ ମଙ୍ଗଳ। ବୃଷ, ତୁଳା ଏ 2ଟି ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ମିଥୁନ, କନ୍ୟା ଏ 2ଟି ରାଶିର ଅଧିପତି ଗ୍ରହ ହେଲେ ବୁଧ। ଧନୁ ଓ ମୀନ ଏ 2ଟି ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ମକର ଓ କୁମ୍ଭର ଅଧିପତି ଗ୍ରହ ହେଲେ ଶନି। ଏବଂ ଚନ୍ଦ୍ରଙ୍କର ଗୋଟିଏ ଗ୍ରହ ହେଲା କର୍କଟ ଏବଂ ରବିଙ୍କର ଗୋଟିଏ ଗ୍ରହ ହେଲା ସିଂହ। ଏହିପରି 7ଟି ଗ୍ରହଙ୍କର ଗ୍ରହ। ତାପରେ ଆମେ ରାହୁ ଆଉ କେତୁଙ୍କର ଗ୍ରହ, ଏମାନେ ହେଲେ ଛାୟା ଗ୍ରହ। ଏମାନଙ୍କର ନିଜସ୍ୱ ଗ୍ରହ ନାହିଁ। ଏବେ ଜ୍ୟୋତିର୍ବିଦ ମାନେ ନିର୍ଣ୍ଣୟ କରିଛନ୍ତି ଯେ କନ୍ୟା ହେଉଛି ରାହୁର ଗ୍ରହ ଏବଂ ମୀନ ହେଉଛି କେତୁଙ୍କର ଗ୍ରହ। ଏହି ରାଶି କୁଣ୍ଡଳୀର ପରିଧି ବା ରାଶି କୁଣ୍ଡଳୀ ହେଉଛନ୍ତି ସମୁଦାୟ ହେଉଛି 360 ଡିଗ୍ରୀ ବା 360 ଅଂଶ। ଏହି 360 ଅଂଶକୁ ବା ଡିଗ୍ରୀକୁ 12ଟି ରାଶିର ସମଷ୍ଟି। ତାହେଲେ ଗୋଟିଏ ରାଶି ସମାନ 30 ଅଂଶ। ଏହିପରି ଆକାରରେ ଗ୍ରହମାନଙ୍କର ଅଂଶ। ଆଜି ଆମେ ଜାଣିଲେ ରାଶି କୁଣ୍ଡଳୀରେ ଗ୍ରହଙ୍କର ରାଶି ସହିତ ସମ୍ବନ୍ଧ ବା ଅଧିପତି ଗ୍ରହ। ତାପରେ ଆମେ ଜାଣିବା ଆଗ ଭିଡ଼ିଓରେ ଯେ ନକ୍ଷତ୍ର ସହିତ ଗ୍ରହଙ୍କର ସମ୍ପର୍କ ବିଷୟରେ। ଯଦି ଆପଣମାନଙ୍କର ନୂତନ ଜନ୍ମ ପତ୍ରିକା ତିଆରି କରିବାର ଥାଏ କିମ୍ବା ଜାତକ ଗଣନା କରିବାର ଥାଏ, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।